ହ୍ୟାଲୋ ପିଲାମାନେ ଏହି ଭିଡ଼ିଓରେ ଆମେ ସମଘନ କ୍ୟୁବ୍ ଓ ଆୟତଘନ କ୍ୟୁବଏଡ଼କୁ ମାପି ଶିଖିବା ଗଗୁ ନିଜ ଦୋକାନରେ ବିକ୍ରି କରିବା ପାଇଁ ଏହିପରି ସମଘନ ଆକାରର ବ୍ଲକ୍ସ ଆଣିଛି ପ୍ରତ୍ୟେକ ସମଘନ ଆକାରର ବ୍ଲକ୍ସର ସବୁ ବାହୁ ଏକ ସେଣ୍ଟିମିଟର୍ର ଅଟେ ମୁଁ ଏଗୁଡ଼ିକୁ ଗୋଟିଏ ସମଘନ ଆକାରର ଡବାରେ ପ୍ୟାକ୍ କରି ବିକ୍ରି କରିବି ଏହା ଭାବି ଗଗୁ ସମଘନ ଆକାରର ଡବା କିଣି ଆଣିଲା କିନ୍ତୁ ପ୍ରତ୍ୟେକ ଡବାରେ କେତୋଟି ଏକ ସେଣ୍ଟିମିଟରର ସମଘନ ରହିପାରିବ ଗଗୁ ଭାବିବାକୁ ଲାଗିଲା ତାପରେ ଗଗୁ ସେହି ସମଘନ ଆକାରର ଡବା ଗୁଡ଼ିକରୁ ଗୋଟିଏ ଡବାର ପାର୍ଶ୍ଵର ଦୈର୍ଘ୍ୟକୁ ମାପିଲା ଆଚ୍ଛା ଏହି ସମଘନ ଆକାରର ଡବାର ଦୈର୍ଘ୍ୟ ଦଶ ସେଣ୍ଟିମିଟର ଅଟେ ଏବଂ ଏହି ସମଘନ ଆକାରର ପ୍ରତ୍ୟେକ ବ୍ଲକ୍ର ବାହୁଗୁଡ଼ିକ ଏକ ସେଣ୍ଟିମିଟରର ଅଟେ ଅର୍ଥାତ୍ ଏହି ଡୋବାର ଦୈର୍ଘ୍ୟ ଦଶଟି ସମଘନ ସହ ସମାନ ଅଟେ ବର୍ତ୍ତମାନ ମୁଁ ଏହି ଡୋବାର ପ୍ରସ୍ଥ ମାପି ଦେଉଛି ଡବାର ପ୍ରସ୍ଥ ମଧ୍ୟ ଦଶ ସେଣ୍ଟିମିଟର ଅଟେ ଅର୍ଥାତ୍ ଏହି ଡୋବାର ପ୍ରସ୍ଥ ମଧ୍ୟ ଦଶଟି ସମଘନ ସହ ସମାନ ଅଟେ ବର୍ତ୍ତମାନ ଗଗୁ ଡୋବାର ଉଚ୍ଚତା ମାପିଲା ଡବାର ଉଚ୍ଚତା ମଧ୍ୟ ଦଶ ସେଣ୍ଟିମିଟର ଅଟେ ଅର୍ଥାତ୍ ଡବାର ଉଚ୍ଚତା ଦଶ ସେଣ୍ଟିମିଟର ଯୁକ୍ତ ସମଘନ ସହ ସମାନ ଅଟେ ଅର୍ଥାତ୍ ମୋତେ ଏକ ସେଣ୍ଟିମିଟରର ସମଘନଗୁଡ଼ିକର ଦଶଟି ସ୍ତର ତିଆରି କରିବାକୁ ହେବ ଚାଲ ମୁଁ ପ୍ରଥମେ ଜାଣିନି ଡୋବାର ଗୋଟିଏ ସ୍ତରରେ କେତେ ସେଣ୍ଟିମିଟରର ସମଘନ ରହିପାରିବ ଡବାର ଦୈର୍ଘ୍ୟରେ ଦଶଟି ସମଘନ ରହିପାରିବ ଏବଂ ଏହାର ପ୍ରସ୍ଥରେ ମଧ୍ୟ ଦଶଟି ସମଘନ ରହିପାରିବ ଅର୍ଥାତ୍ ଏହାର ଗୋଟିଏ ସ୍ତରରେ ଦଶ ଗୁଣନ ଦଶ ଅର୍ଥାତ୍ ଶହେଟି ସମଘନ ରହିବ ଏବଂ ଡବାରେ ଏହିପରି ଦଶଟି ସ୍ତର ହେବ ଏହାର ଅର୍ଥ ଏହି ଘନ ଆକାରର ଡବାରେ ଶହେ ଗୁଣନ ଦଶ ଅର୍ଥାତ୍ ହଜାରଟି ସମଘନ ରହିବ ଯେହେତୁ କାର୍ଡ଼ବୋର୍ଡ଼ର ପ୍ରସ୍ଥ ପ୍ରାୟ କିଛି ନାହିଁ ତେଣୁ ଡୋବାରେ ରଖାଯାଇଥିବା ସମଘନଗୁଡ଼ିକ ଦ୍ୱାରା ଆଚ୍ଛାଦିତ ମୋଟ ସ୍ଥାନ ଡୋବା ଦ୍ୱାରା ଆଚ୍ଛାଦିତ ମୋଟ ସ୍ଥାନ ସହ ସମାନ ହେବ କିନ୍ତୁ କୌଣସି ବସ୍ତୁ ଦ୍ୱାରା ଆଚ୍ଛାଦିତ ସ୍ଥାନ ତାର ଆୟତନ ଭଲ୍ୟୁମ୍ ଅଟେ ଏଥିପାଇଁ ଡବାର ଆୟତନ ଭଲ୍ୟୁମ୍ ସେଥିରେ ରଖାଯାଇଥିବା ସମଘନଗୁଡ଼ିକ ସହ ସମାନ ହେବ ଅର୍ଥାତ୍ ଏହି ସମଘନ ଆକାରର ଡବାର ଆୟତନ ଏକ ହଜାରଟି ସମଘନ ସହ ସମାନ ଅଟେ ଗଗୁ ହଜାର ହଜାର ବ୍ଲକ୍ସକୁ ଏହି ସମଘନ ଆକାରର ଡବା ଗୁଡ଼ିକରେ ପ୍ୟାକ୍ କରି ବିକ୍ରି କରିବାକୁ ଲାଗିଲା କିଛି ଦିନରେ ଗଗୁର ବ୍ଲକ୍ସ ବଜାରରେ ପ୍ରସିଦ୍ଧ ହୋଇଗଲା বর্তমান গগু ভাবিলা সে এই ব্লকসক আয়ত ঘন ক্যুবয়েড আকারর ডোবায় বিক্রি করব পিলা মানে যদি গগু দ্বারা কি আয়ত ঘন আকারর ডোবার দৈর্ঘ্য প্রস্থ ও উচ্চতা এহা এটে তেমন তুমি কহি কি প্রত্যেক আয়ত ঘন ক্যুবয়েড আকারর ডোবার আয়তন ଭଲ୍ୟୁମ୍ କେତେ ଘନ ସେଣ୍ଟିମିଟର ସହ ସମାନ ହେବ ତୁମେ ଚାହିଁଲେ ଭିଡ଼ିଓକୁ ବିରତ କରି ଏହାର ଉତ୍ତର ଖୋଜିପାରିବ ଆୟତଘନ ଆକାରର ଡୋବାଗୁଡ଼ିକର ଦୈର୍ଘ୍ୟ ବାର ସେଣ୍ଟିମିଟର ଅଟେ ଅର୍ଥାତ୍ ଆୟତଘନ ଆକାରର ଡୋବାର ଦୈର୍ଘ୍ୟ ବାରଟି ସମଘନ ସହ ସମାନ ହେବ ଠିକ୍ ସେହିପରି ଆୟତଘନ ଆକାରର ଡୋବାର ପ୍ରସ୍ଥ মিটৰ অটে যা পাঁচটি সমঘনসহ সমান হ'ব এয়তঘন আকাৰৰ ডবাৰ উচ্চতা চাৰিছেণ্টিমিটৰ অটে যা চাৰটি সমঘন সমান হ'ব অৰ্থাৎ এই ডবাৰে চেণ্টিমিটৰযুক্ত সমঘনৰে তিয়াৰী হৈ চাৰোটি স্তৰ ৰ দৈৰ্ঘ্যৰে ବାରଟି ସମଘନ ଏବଂ ପ୍ରସ୍ଥରେ ପାଞ୍ଚଟି ସମଘନ ରହିବ ତେଣୁ ଆୟତଘନ ଆକାର ଡବାର ଗୋଟିଏ ସ୍ତରରେ ବାର ଗୁଣନ ପାଞ୍ଚ ଷାଠିଏଟି ସମଘନ ରହିବ ଏବଂ ଯେହେତୁ ଡବାରେ ଏପରି ଚାରୋଟି ସ୍ତର ରହିବ ତେଣୁ ଡବାରେ ମୋଟ ଷାଠିଏ ଗୁଣନ ଚାରି ଦୁଇଶହ ଚାଳିଶଟି ସମଘନ ରହିବ ଅନ୍ୟ ଶବ୍ଦରେ ଆୟତଘନ ଆକାରର ଡବାର ଆୟତନ ଭଲ୍ୟୁମ୍ ଦୁଇଶହ ଚାଳିଶ ଘନ ସେଣ୍ଟିମିଟର ସହ ସମାନ ହେବ ଗଗୁ ତା'ର ଆୟତ ଘନ ଆକାରର ନୂଆ ଡବାଗୁଡ଼ିକରେ ଘନ ସେଣ୍ଟିମିଟର ବ୍ଲକ୍ସକୁ ଭର୍ତ୍ତି କରିଦେଲା ଏବଂ ଦେଖୁ ଦେଖୁ ତା'ର ବ୍ଲକ୍ସ ଆହୁରି ଲୋକପ୍ରିୟ ହୋଇଗଲା ପିଲାମାନେ ଏହି ଭିଡ଼ିଓରେ ଆମେ ସମଘନ क्यूब वो आयत घनो क्यूबोइड को मापी सिखिले परवर्ती वीडियो रे आमे किछि मजाळिया उदाहरण द्वारा एहा विषय रे अधिक जानिबा